ବନ୍ଧୁଗଣ, ଯଦି ଆପଣ କାଶ ଓ କଫ ଭଳି ସମସ୍ୟା ପାଇଁ ଚିନ୍ତିତ, ତେବେ କେବଳ 3 ଦିନ ଏହାର ସେବନ କରି ଦେଖନ୍ତୁ। ଯଦି କଫ ଆପଣଙ୍କର ଛାତି କିମ୍ବା ଗଳାରେ ଜମିଯାଇଛି, ତେବେ ତାହା ସମ୍ପୂର୍ଣ୍ଣ ଭାବରେ ବାହାରିଯିବ। ଥଣ୍ଡା, ଆଲର୍ଜି ଏବଂ ବଦଳୁଥିବା ଋତୁ କାରଣରୁ ଆମ ଛାତିରେ କଫ ଜମିଥାଏ। ଯଦି ଆପଣଙ୍କର ଛାତିରେ କଫ ଜମି ରୁହେ, ତେବେ ଆପଣ ବାରମ୍ବାର ରୋଗରେ ପଡ଼ିଥାନ୍ତି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଛାତିରୁ କଫ ବାହାରିଯାଉ ଏବଂ ଛାତିରେ କେବେ କଫ ଜାକି ନ ଧରୁ, ତେବେ ଆଜି ମୁଁ ଆପଣଙ୍କ ସହିତ ଚମତ୍କାରୀ ଘରୋଇ ଉପଚାର ସେୟାର କରିବି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତେବେ ଚାଲନ୍ତୁ ଜାଣିବା ଆପଣଙ୍କର କଫ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଜି ଏ ରେମେଡି କିପରି ବନାଇବା ଏବଂ ଏହାର ସେବନ କିପରି କରିବା। ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆଜିର ଏହି ରେମେଡି ବନାଇବା ପାଇଁ କିଛି ତୁଳସୀ ପତ୍ର ନେଇଅଛି ଏବଂ ଅଳ୍ପ ଅଦାର ପ୍ରୟୋଗ କରୁଛି। ଏହା ସହିତ ଆମର ଏହି ରେମେଡିରେ ଯେଉଁ ସବୁ ସାମଗ୍ରୀର ପ୍ରୟୋଗ ହେବ, ତାହା ଆପଣଙ୍କର ରୋଷେଇ ଘରୁ ବହୁତ ସହଜରେ ମିଳିଯିବ। ଯେପରି ମୁଁ ଏହା ଆପଣଙ୍କୁ ବନାଇ ଦେଖାଇବି, ଠିକ୍ ସେହିପରି ଆପଣ ଏହାକୁ ବନାଇବେ। କେବଳ 3 ଦିନ ସେବନ କରି ଦେଖନ୍ତୁ, ବହୁ ବର୍ଷ ପୁରୁଣା କଫ ଆପଣଙ୍କ ଶରୀରରୁ ବାହାରିଯିବ ଏବଂ ଆପଣଙ୍କୁ ବହୁତ ରିଲାକ୍ସ ମିଳିବ। ଏହା ସମ୍ପୂର୍ଣ୍ଣ ପ୍ରାକୃତିକ ଘରୋଇ ଉପଚାର ଅଟେ। ଏଥିରୁ ଆପଣଙ୍କୁ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିବ ନାହିଁ। ସମସ୍ତ ଜିନିଷ କ୍ୱାଣ୍ଟିଟି ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ପ୍ରଥମେ ଆପଣ ଏକ ପାତ୍ର ଗ୍ୟାସରେ ବସାନ୍ତୁ ଏବଂ ସେଥିରେ 2 କପ୍ ପାଣି ଢାଳନ୍ତୁ। 2 କପ୍ରୁ ଅଧିକ ପାଣି ନିଅନ୍ତୁ ନାହିଁ। ଆଜିର ଏ ରେମିଡିକୁ ଆପଣ ଥରେ ବନାଇ 3 ଦିନ ପର୍ଯ୍ୟନ୍ତ ସେବନ କରିପାରିବେ, କିନ୍ତୁ ମୁଁ ଆଜି କେବଳ ଗୋଟେ ଦିନ ପାଇଁ ଏହା ଆପଣଙ୍କୁ ବନାଇ ଦେଖାଉଛି। ଏହା ବନାଇବା ବହୁତ ସହଜ ଅଟେ। ପ୍ରତିଦିନ ଆପଣ ଏହାକୁ ବନାଇ ସେବନ କରିପାରିବେ। ଆଜି ଏଠାରେ ମୁଁ ଯେଉଁ ପ୍ରଥମେ ସାମଗ୍ରୀ ପ୍ରୟୋଗ କରିବି, ତାହା ଅଟେ ଅଦା, ଯାହା ଆପଣଙ୍କର ରୋଷେଇ ଘରୁ ବହୁତ ସହଜରେ ମିଳିଯିବ। ଅଧ ଇଞ୍ଚରୁ 1 ଇଞ୍ଚ ଲମ୍ବର ଗୋଟେ ଛୋଟ ଖଣ୍ଡ ଅଦା ନିଅନ୍ତୁ। ତାହାକୁ ଛୋଟ ଛୋଟ ପିସ୍ କରି କାଟି ଦିଅନ୍ତୁ। ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ତୁଳସୀ ପତ୍ର। ଆପଣ ଏଥିରେ 4ରୁ 5ଟି ତୁଳସୀ ପତ୍ର ପକାଇ ଦିଅନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ଏକ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଲବଙ୍ଗ। ଗୋଟିଏ ଲବଙ୍ଗ ଆପଣ ଏଥିରେ ପ୍ରୟୋଗ କରନ୍ତୁ, ହେଲେ ମନେ ରଖନ୍ତୁ ଲବଙ୍ଗର ଫୁଲ ଥିବା ଆବଶ୍ୟକ। ବିନା ଫୁଲ ଥିବା ଲବଙ୍ଗ ଆପଣ ଏଥିରେ ପ୍ରୟୋଗ କରନ୍ତୁ ନାହିଁ। ଏବେ ଆପଣ ଏଥିରେ 1ରୁ 2ଟି ଗୋଲମରିଚ ପକାଇ ଦିଅନ୍ତୁ। ଏହା ଆପଣଙ୍କର ଛାତିରୁ କଫ କାଢ଼ିଦେବ ଏବଂ ଆପଣଙ୍କର ପେଟ ଗରମ ହେବାକୁ ଦେବ ନାହିଁ। ଏହା ଆପଣଙ୍କ ଇମ୍ୟୁନିଟିକୁ ଶକ୍ତିଶାଳୀ କରିବ। ଅନେକ ପ୍ରକାରରେ ଏହା ଆପଣଙ୍କ ଶରୀର ପାଇଁ ଲାଭଦାୟକ ହୋଇଥାଏ। ଏହା ଆପଣଙ୍କର ଥଣ୍ଡା କାଶକୁ ଠିକ୍ କରିଥାଏ। ସାଥିରେ ଯେଉଁମାନଙ୍କୁ କଫ ଭଳି ସମସ୍ୟା ଅଛି, ଏହା ସେମାନଙ୍କ ପାଇଁ ରାମବାଣ ଘରୋଇ ଉପଚାର ଅଟେ। ଏବେ ଆପଣଙ୍କୁ ସେଥିପାଇଁ ଶେଷ ସାମଗ୍ରୀ ଆବଶ୍ୟକତା ପଡ଼ିବ, ତାହା ଅଟେ ତେଜପତ୍ର। ଏହା ମଧ୍ୟ ଆପଣଙ୍କର ରୋଷେଇ ଘରୁ ବହୁତ ସହଜରେ ମିଳିଯିବ। ଯେଉଁମାନଙ୍କର ଛାତିରେ କଫ ଜମା ହୋଇ ରହିଅଛି, ସେମାନେ ଏହି ରେମେଡିରେ ତେଜପତ୍ରର ପ୍ରୟୋଗ ନିହାତି କରନ୍ତୁ। ଯଦି କେବଳ ଥଣ୍ଡା କାଶ ଅଛି, ତେବେ ତେଜପତ୍ରର ପ୍ରୟୋଗ ଏହି ରେମେଡିରେ ନ କଲେ ବି ଚଳିବ। ହେଲେ କଫ ଯଦି ଆପଣଙ୍କର ଫୁସ୍ଫୁସ୍ରେ ଜମି ହୋଇ ରହିଅଛି, ତେବେ ଆପଣ ତେଜପତ୍ର ପ୍ରୟୋଗ ଏହି ରେମେଡିରେ ନିହାତି କରନ୍ତୁ। ଆପଣ ଗୋଟେ ଛୋଟ ସାଇଜର ତେଜପତ୍ର ନିଅନ୍ତୁ ଏବଂ ଏଥିରେ ପକାଇ ଦିଅନ୍ତୁ। ଏହାକୁ ଆପଣ ଲୋ ଫ୍ଲେମ୍ରେ ଫୁଟାନ୍ତୁ। ଆମେ ଏଥିପାଇଁ 2 କପ୍ ପାଣି ନେଇଥିଲି। ଫୁଟି ଫୁଟି 1 କପ୍ ହେବା ପରେ ଆପଣ ଏହାକୁ ଫୁଟାନ୍ତୁ। ଦେଖନ୍ତୁ, ଏବେ ଆମର ଏହି ପାଣି ଫୁଟି ଫୁଟି ଅଧା ହୋଇଗଲାଣି। ଏବେ ଆପଣ ଏହାକୁ 1 କପ୍କୁ ଛାଣି ନିଅନ୍ତୁ। ଅଳ୍ପ ଉଷୁମ ଥିବା ବେଳେ ଆପଣ ଏହାର ସେବନ କରିବା ଆବଶ୍ୟକ। ଏବେ ଆମେ ଏଥିପାଇଁ ଗୁଡ଼ର ପ୍ରୟୋଗ କରନ୍ତୁ କିମ୍ବା ଆପଣ ଏଥିରେ ମହୁର ପ୍ରୟୋଗ କରିପାରିବେ। ମହୁ ଆପଣଙ୍କର ଛାତିରେ ଜମା କଫ, ଗଳ ସଂକ୍ରମଣ ଏବଂ ଥଣ୍ଡା କାଶ ପାଇଁ ରାମବାଣ ହୋଇଥାଏ। ଆପଣ 1 ଚାମଚ ମହୁ ଏଥିରେ ମିଶାନ୍ତୁ। ଏବେ ଆପଣ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଜାଣିବା ଆପଣ ଏହାର ସେବନ କିପରି କରିବେ। ଆପଣ ଏହାକୁ ଥରେ ସକାଳ ସମୟରେ ସେବନ କରନ୍ତୁ। ସକାଳୁ ଯେବେ ଆପଣ ଚାହା ପିଅନ୍ତି, ଚାହା ବଦଳରେ ଏହାର ସେବନ କରିପାରିବେ। ଦେଖିବେ ଯେତିକି କଫ ଜମିଥିବ, ତାହା ବାହାରିଯିବ। ପ୍ରଥମ ଥର ସେବନ ଦ୍ୱାରା ଆପଣଙ୍କୁ ଏଥିରୁ ବହୁତ ଅଧିକ ଫାଇଦା ଦେଖିବାକୁ ମିଳିବ। ଆପଣ ଏହାକୁ ଦିନରେ 2 ଥର ସେବନ କରିପାରିବେ, ସକାଳେ ଏବଂ ସନ୍ଧ୍ୟାରେ। ଯଦି ଆପଣଙ୍କର ବହୁତ ଅଧିକ କଫ ଜାକି ଧରିଛି, ତେବେ ଆପଣ 3 ଦିନ ପର୍ଯ୍ୟନ୍ତ ଦିନକୁ 2 ଥର ଆପଣ ଏହାର ସେବନ କରନ୍ତୁ।
3 ଦିନରେ ଆପଣଙ୍କ ଶରୀରରେ ସମସ୍ତ କଫ ବାହାରିଯିବ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର କଫ ନ ଜମୁ, ଏହା ସହିତ ଆପଣଙ୍କୁ ଆଉ କିଛି କଥାର ଧ୍ୟାନ ରଖିବାକୁ ପଡ଼ିବ। ଯେଉଁମାନଙ୍କୁ କଫ ଭଳି ସମସ୍ୟା ବାରମ୍ବାର ହୋଇଥାଏ, ସେମାନେ ଥଣ୍ଡା ଜିନିଷ ଆଭଏଡ଼ କରନ୍ତୁ। ଅଧିକ ଥଣ୍ଡା ଜିନିଷ ଖାଆନ୍ତୁ ନାହିଁ। ଫ୍ରିଜରୁ କାଢ଼ି କୌଣସି ଖାଦ୍ୟ ପଦାର୍ଥ ତୁରନ୍ତ ଖାଆନ୍ତୁ ନାହିଁ। ତାହା ଛଡ଼ା ଯଦି ଆପଣଙ୍କୁ ଲାଗେ ଆପଣଙ୍କର ଶରୀରରେ କଫ ଜମି ଯାଇଛି, ତେବେ ଆପଣ ଆଜିର ଏ ରେମେଡ଼ିକୁ ବନେଇ 2ରୁ 3 ଥର ଏହାର ସେବନ କରନ୍ତୁ। ଦେଖିବେ ଆପଣଙ୍କର ଛାତିରେ ଗଳାରେ ଜମା ହୋଇଥିବା ସମସ୍ତ କଫ ବାହାରିଯିବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।